ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ବୁଲେଟିନ୍। ମୁଁ ଗୌରହରି ଜେନା ସ୍ୱାଗତ କରୁଛି। ଆସନ୍ତୁ ଜାଣିନେବା ଏବେର ମୁଖ୍ୟ ଖବର। ଓଡ଼ିଶା ବଙ୍ଗୋପସାଗରରେ ନିମ୍ନଚାପ ସୃଷ୍ଟି ହେଉଥିବାରୁ ରାଜ୍ୟର ବହୁ ଅଞ୍ଚଳରେ 27 ଅଗଷ୍ଟ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା। ଉତ୍ତରାଖଣ୍ଡର ଚମେଲି ଜିଲ୍ଲାରେ ବାଦଲ ଫାଟିବାରୁ ହଠାତ୍ ବନ୍ୟା, 2 ଜଣ ଲୋକ ଲାପତା ହୋଇଯାଇଛନ୍ତି। ଉତ୍ତର କୋରିଆ ଅଭିଯୋଗ କରିଛି ଦକ୍ଷିଣ କୋରିଆ ସୀମାରେ ଗୁଳିଚାଳନା କରିଛି। ଟଣାଟଣି ବଢ଼ିଲା। ଭୁବନେଶ୍ୱରରେ ଚାଲୁଥିବା କାର୍ ଉପରେ ଷ୍ଟଣ୍ଟ କରୁଥିବା ଯୁବକଙ୍କୁ 10,000 ଟଙ୍କା ଜରିମାନା। କର୍ଣ୍ଣାଟକରେ ଅବୈଧ ଜୁଆ ମାମଲାରେ ଇଡି କଂଗ୍ରେସ ବିଧାୟକଙ୍କୁ ଗିରଫ କଲା। ଆମେରିକାର ନ୍ୟୁୟର୍କରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, 5 ଜଣଙ୍କ ମୃତ୍ୟୁ, ଯାହା ମଧ୍ୟରେ କିଛି ଭାରତୀୟ ମଧ୍ୟ ଅଛନ୍ତି। ଓଡ଼ିଶାରେ ବଢ଼ୁଥିବା ସାଇବର ଅପରାଧ ଦମନ ପାଇଁ ଓଡ଼ିଶା ପୋଲିସ ନୂଆ ବିଶେଷ ୟୁନିଟ୍ ଗଠନ କରିବ। ସିବିଆଇ 2000 କୋଟିର ବ୍ୟାଙ୍କ ଠକେଇ ମାମଲାରେ ଅନିଲ ଅମ୍ବାନୀ ସମ୍ପର୍କିତ କମ୍ପାନୀଗୁଡ଼ିକୁ ଛାପା। ଗାଜାରେ ଅକାଳର ସତର୍କତା। ଯୁକ୍ତରାଷ୍ଟ୍ର ସଂଘ କହିଛି ସହାୟତାକୁ ପ୍ରବେଶ ଅନୁମତି ନ ମିଳୁଥିବାରୁ ପରିସ୍ଥିତି ଖରାପ। ମୁମ୍ବାଇରେ ଭାରୀ ବର୍ଷା ପରେ ପଶୁ ଆଶ୍ରମରେ ବନ୍ୟା, 5ଟି ପଶୁର ମୃତ୍ୟୁ।